ସମସ୍ତେ ଆମ ପରିବାର ଲୋକଙ୍କ ପରି ଦେଖାଯାଇଥାଉ। ଭାଗ ଦୁଇ। ନମସ୍କାର ସାଙ୍ଗମାନେ, ତମେମାନେ ସବୁ କେମିତି ଅଛ? ତମେମାନେ ସବୁ ଜାଣିଥିବ ଯେ ଆମେ ତାରା ଓ ତା ପରିବାର ସହିତ ଗୁଜରାଟ ଯାଇଥିଲୁ। ତାରାର ମଉସା ଓ ମାଉସୀଙ୍କର ଜାଁଳା ଛୁଆ ହେଇଥିଲା, ସେମାନେ ତାଙ୍କୁ ଦେଖିବାକୁ ଯାଇଥିଲେ। ମନେ ଅଛି ତମକୁ, ଆମେ ଶିଖେଇଥିଲୁ ଯେ ଆମ ଶରୀରରେ ଅନେକ ବିଶେଷତ୍ଵ ଆମ ମାତା ପିତା ଓ ଅନେକ ଥର ଆମ ସମ୍ପର୍କୀୟମାନଙ୍କ ପରି ହେଇଥାଏ, ଏହାକୁ ବଂଶଗତ କୁହାଯାଏ। ଆମେ ଏହା ମଧ୍ୟ ଜାଣିଥିଲୁ ଯେ ଆମେ ଆମ ଆଖପାଖ ପରିବେଶରୁ ମଧ୍ୟ ବହୁତ କିଛି ଶିଖିଥାଉ। ମନେ ଅଛି ମୁଁ ତମକୁ କହିଥିଲି ଯେ ତମ ପାଖରେ ମଧ୍ୟ ଏପରି କୌଣସି ବିଶେଷତ୍ଵ ବା ଅଭ୍ୟାସକୁ ଭାବି ରଖ ଯାହା ବଂଶଗତ ଅଟେ। ଏବେ କୁହ, କଣ ତମ ଆଖି କୌଣସି ସମ୍ପର୍କୀୟଙ୍କ ପରି ଅଟେ, ବା ତମ ଉଚ୍ଚତା କୌଣସି ସମ୍ପର୍କୀୟଙ୍କ ପରି ଅଟେ? ଆଉ କିଛି ଏପରି ଅଭ୍ୟାସ ଯଥା ତମେ କାହା ପରି ଛିଙ୍କୁଚ, କୁହ ସାଙ୍ଗମାନେ। ତେଣୁ ଆସ, ଏହି ଭିଡିଓ ସାହାଯ୍ୟରେ ଏବେ ଆମେ ଜାଣିବା ଯେ କଣ ଆମ ଶରୀରରେ ଆୟୁ ସମ୍ବନ୍ଧିତ ପରିବର୍ତ୍ତନ ଆସିଥାଏ, ଓ ଆମେ ଏହା ମଧ୍ୟ ଜାଣିବା ଯେ ପୋଲିଓ ପରି ରୋଗ ବଂଶଗତ ହେଇନଥାଏ। ଚାଲ ଏଥର ଦେଖିବା ଯେ ତାରାର ଶଙ୍କର ମଉସାଙ୍କ ଘରେ କଣ ହଉଛି। ଏହି କାହାଣୀର ଉଦ୍ଦେଶ୍ୟ ହଉଛି କ, ଆମ ଶରୀରରେ ଅନେକ ଆୟୁ ସମ୍ବନ୍ଧିତ ପରିବର୍ତ୍ତନ ଆସିଥାଏ। ଖ, ପୋଲିଓ ବଂଶଗତ ରୋଗ ନୁହେଁ। ରମେଶ ଦାଦା, କଣ ତମେ ଆମକୁ ଗୁଜୁରାଟୀ ଭାଷାର କିଛି ଶବ୍ଦ ଶିଖେଇ ପାରିବ? ହଁ ପିଲାମାନେ, ନିଶ୍ଚିତ। ତମେ ଜାଣିଛ ପିଲାମାନେ, ଭାରତରେ କେତୋଟି ଭାଷା କୁହାଯାଇଥାଏ? ବୋଧେ 15। ପିଲାମାନେ, 1600ରୁ ଅଧିକ ଭାଷା ଭାରତରେ କୁହାଯାଇଥାଏ। କଣ ଏତେ ସାରା ଭାଷା? ଭାରତରେ ଭାଷାଗୁଡ଼ିକ ବିଷୟରେ ଏହା ମଧ୍ୟ କୁହାଯାଇଥାଏ, ଘାଟ ଘାଟରେ ବଦଳେ ପାଣି, କୋଷ କୋଷରେ ବାଣୀ। ରୁହ, ମୁଁ କାଗଜ ଓ କଲମ ଆଣୁଛି। ତାରା ଓ ସୋନୁ ଗୁଜୁରାଟୀ ଭାଷା ଶିଖିବା ପାଇଁ ବହୁତ ଉତ୍ସାହିତ ହେଉଥିଲେ। ଏଇ ନିଅ, ଆସ ପିଲାମାନେ, ଚାଲ ମୁଁ ତମକୁ ସର୍ବପ୍ରଥମେ ଶିଖାଉଛି ଯେ କେମିତି ଅଛକୁ କଣ କହନ୍ତି। ଗୁଜୁରାଟୀରେ କେମିତି ଅଛକୁ କହନ୍ତି କେମ୍ ଛୋ। କେମ୍ ଛୋ ତାରା। ଏବେ ମୁଁ କଣ ଉତ୍ତର ଦେବି ଦାଦା? ତମେ କହିବ ହମ୍ ମଜା ମାଛୁ, ମୁଁ ଭଲ ଅଛି। ସମସ୍ତେ ତାରା ଓ ସୋନୁକୁ ଗୁଜୁରାଟୀ ଶିଖୁଥିବାର ଦେଖି ହସିବାକୁ ଲାଗିଲେ। ତାରା ଓ ସୋନୁ ଆଉ କିଛି ନୂଆ ଶବ୍ଦ ଶିଖିଲେ। ସୋନୁ ଦେଖିଲା ଯେ ରମେଶ ଦାଦା ତାଙ୍କ କାନରେ ଏକ ମେସିନ୍ ଲଗେଇଥିଲେ। ସେ ରମେଶ ଦାଦାଙ୍କୁ ପଚାରିଲା ଯେ ତାହା କଣ। ଆଚ୍ଛା ରମେଶ ଦାଦା, କାନରେ ଆପଣ ଇଏ କଣ ଲଗେଇଛନ୍ତି? ଓ ସୋନୁ, ଏଇଟା ମୋର ଶୁଣିବାର ମେସିନ୍ ଅଟେ। ମୁଁ ଏବେ ଠିକ୍ ଭାବରେ ଶୁଣିପାରୁନାହିଁ, ତେଣୁ ମୋତେ ଏଇ ମେସିନ୍ ଲଗେଇବାକୁ ପଡ଼ୁଛି, ଯାହା ସାହାଯ୍ୟରେ ମୁଁ ସ୍ପଷ୍ଟ ଭାବରେ ଶୁଣିପାରୁଛି। ଆଚ୍ଛା, ଆପଣ ଏଇ ମେସିନ୍ କେବେଠାରୁ ପିନ୍ଧୁଛନ୍ତି? ଏଇ 3 ବର୍ଷ ହେଲାଣି ପୁଅ। ଯେତେବେଳେ ଆମେ ବୁଢ଼ା ହେଇଯାଉ, ସେତେବେଳେ ଆମର ଦେଖିବାର ଶୁଣିବାର ଶକ୍ତି ହ୍ରାସ ପାଇଯାଇଥାଏ, ସେତେବେଳେ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଇବାକୁ ହୋଇଥାଏ। ମୋତେ କମ୍ ଶୁଣାଯାଉଥିଲା, ତେଣୁ ଡାକ୍ତର ମୋତେ ଏଇ ମେସିନ୍ ବ୍ୟବହାର କରିବାକୁ ପରାମର୍ଶ ଦେଲେ। ଆଚ୍ଛା ଦାଦା, କଣ ତମକୁ ଏହା ସବୁ ସମୟରେ ଲଗେଇବାକୁ ହେଇଥାଏ? ହଁ ତାରା, ମୋତେ ଏହି ମେସିନ୍କୁ ସବୁବେଳେ ଲଗେଇବାକୁ ପଡ଼ିଥାଏ। କେବଳ ଯେତେବେଳେ ମୁଁ ଶୋଇବାକୁ ଯାଏ, ଏହାକୁ କାଢ଼ି ମୁଁ ରଖିଦେଇଥାଏ। ଯେତେବେଳେ ଲୋକମାନଙ୍କୁ ଶୁଣିବାରେ ସମସ୍ୟା ହେଇଥାଏ, ସେତେବେଳେ ଏହି ଯନ୍ତ୍ର ସାହାଯ୍ୟ କରିଥାଏ। ସାଙ୍ଗମାନେ, କଣ ତମେ କେବେ କାହାକୁ
କାନର ମେସିନ୍ ପିନ୍ଧିଥିବାର ଦେଖିଚ? କିନ୍ତୁ ମୁଁ ସ୍କୁଲର ଗୋଟିଏ ପିଲା କାନରେ ଏପରି ମେସିନ୍ ଲଗେଇଥିବା ଦେଖିଛି। ତେବେ କ'ଣ ବଧିରତା ସମସ୍ୟା ଯେକୌଣସି ବୟସରେ ହେଇପାରେ? ହଁ ପିଲାମାନେ, କମ୍ ଶୁଣାଯିବାର ସମସ୍ୟା ଯେକୌଣସି ବୟସର ଲୋକଙ୍କୁ ହେଇପାରେ। ଏତିକି ବେଳେ ରଜନୀ ମାଉସୀଙ୍କ ମା ମନ୍ଦିରରୁ ଫେରିଲେ। ନମସ୍କାର ସରିତା ମ୍ୟାଡାମ, କେମିତି ଅଛନ୍ତି ଆପଣ? ରଜନୀ ମାଉସୀଙ୍କ ମାଙ୍କ ନାମ ସରିତା। ସେ ପୋଲିଓ ରୋଗରେ ପୀଡ଼ିତ ଥିଲେ, ସେଥିପାଇଁ ତାଙ୍କୁ ଚାଲିବା ପାଇଁ ବୈଶାଖୀର ସହାୟତା ନେବାକୁ ହେଉଥିଲା। ନମସ୍କାର, କେମିତି ଅଛନ୍ତି ଆପଣ? ଆରେ ତାରା, ସୋନୁ, ପିଲାମାନେ କେତେ ବଡ଼ ହେଇଗଲଣି ତମେ ଦି ଜଣ। ନମସ୍କାର ଖୁଡ଼ି। ସୋନୁ ଓ ତାରା ସରିତା ଖୁଡ଼ିକୁ ଦେଖି ଚିନ୍ତାରେ ପଡ଼ିଗଲେ ଯେ ସିଏ ବୈଶାଖୀ ସାହାଯ୍ୟରେ କାହିଁକି ଚାଲୁଛନ୍ତି। ଆରେ ଖୁଡ଼ି, ଆପଣ ବୈଶାଖୀ କାହିଁକି ଆଣିଛନ୍ତି? ପୁଅ, ମୋର ପୋଲିଓ ଅଛି ଓ ବୈଶାଖୀ ସାହାଯ୍ୟରେ ମୁଁ ଆରାମରେ ଚାଲିପାରୁଛି। ପ୍ରକୃତରେ ଯେତେବେଳେ ରଜନୀର ଜନ୍ମ ହେଇଥିଲା ସେତେବେଳେ ମୁଁ ବହୁତ ଡରି ଯାଇଥିଲି ଯେ ତାକୁ କାଳେ ପୋଲିଓ ହେଇଯିବ, କିନ୍ତୁ ଭଗବାନଙ୍କ ଦୟାରୁ ସିଏ ଭଲ ଥିଲା। କିନ୍ତୁ ଏବେ ଯେବେ ତାର ଜାଁଳା ଛୁଆ ଜନ୍ମ ହେଲେ ମୁଁ ଭାବିଲି ଯେ ଭଗବାନଙ୍କୁ ଧନ୍ୟବାଦ ପ୍ରଦାନ କରିବି, କାରଣ ତାଙ୍କ ଦୟାରୁ ଏଇ ଦୁଇ ଜଣ ମଧ୍ୟ ପୋଲିଓଗ୍ରସ୍ତ ନୁହନ୍ତି। ଆରେ, ଇଏ କ'ଣ କହୁଛନ୍ତି ଆପଣ? ପୋଲିଓ ବଂଶଗତ ରୋଗ ନୁହେଁ। ଆପଣଙ୍କୁ ପିଲାଦିନେ ଆପଣଙ୍କ ମାତାପିତା ପୋଲିଓ ଔଷଧ ପ୍ରଦାନ କରିନଥିବେ, ତେଣୁ ଆପଣଙ୍କୁ ପୋଲିଓ ପରି ଗମ୍ଭୀର ରୋଗ ହେଇଗଲା ଏବଂ ସେହି ଦିନମାନଙ୍କରେ ଏତେ ସୂଚନା ବି ନଥିଲା। ହଁ ମା, ପୋଲିଓ ଏକ ବଂଶଗତ ରୋଗ ନୁହେଁ। ପୋଲିଓ ଏକ ସଂକ୍ରାମକ ରୋଗ ଯାହା ପୋଲିଓ ଭୂତାଣୁ ଦ୍ୱାରା ମୁଖ୍ୟତଃ ଛୋଟ ପିଲାଙ୍କୁ ହେଇଥାଏ। ପ୍ରତିକାର ହିଁ ଏହି ରୋଗର ଏକମାତ୍ର ଉପାୟ ଅଟେ। ପୋଲିଓ ଭୂତାଣୁ ବିପକ୍ଷରେ ପ୍ରତିରୋଧକ କ୍ଷମତା ଉତ୍ପନ୍ନ କରିବା ପାଇଁ ନିୟମିତ ଟିକାକରଣ କାର୍ଯ୍ୟକ୍ରମ ତଥା ପଲ୍ସ ପୋଲିଓ ଅଭିଯାନ ଅନ୍ତର୍ଗତ ପୋଲିଓ ଭ୍ୟାକ୍ସିନର ମାତ୍ରା ଦିଆଯାଇଥାଏ। ଏହିସବୁ ମାତ୍ରା 5 ବର୍ଷରୁ କମ୍ ବୟସର ସମସ୍ତ ପିଲାଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ଆଜିକାଲି ତ ସମସ୍ତେ ସଚେତନ ହେଇଗଲେଣି। ମା, ତମେ ଡର ନାହିଁ, ଛୋଟୁ ଓ ମୁନ୍ନାକୁ ପୋଲିଓ ପାଇଁ ଡରିବାର ଆବଶ୍ୟକତା ନାହିଁ। ଡାକ୍ତର ତାଙ୍କୁ ପୋଲିଓର ମାତ୍ରା ଦେବା ଆରମ୍ଭ କରିସାରିଛନ୍ତି। ପୋଲିଓର ମାତ୍ରା ଜନ୍ମ ସମୟରେ 6ଠ, 10ମ ଓ 14 ସପ୍ତାହରେ, ପୁଣି 16ରୁ 24 ମାସ ବୟସ ମଧ୍ୟରେ ବୁଷ୍ଟର ମାତ୍ରା ଦିଆଯିବା ଆବଶ୍ୟକ। ସାବାସ ରଜନୀ। ଜେଜେମା, ତମେ ତ ପୋଲିଓ ବିଷୟରେ ବହୁତ କଥା ଜାଣିଛ। ମୁଁ ବି ଏକଥା ଜାଣିନଥିଲି ଯେ ପୋଲିଓ ଏକ ବଂଶଗତ ରୋଗ ନୁହେଁ। ହଁ ମା ତାରା, ବେଳେବେଳେ କମ୍ ସୂଚନା ଓ ଅନ୍ଧବିଶ୍ୱାସ କାରଣରୁ ଆମେ ବୁଝିପାରିନଥାଉ ଏବଂ ଏହି ଦାୟିତ୍ୱହୀନତା କାରଣରୁ ଏମିତି ଗମ୍ଭୀର ରୋଗ ହେଇପାରେ। ଆରେ ବା, ମା ରଜନୀ, ତମେ ତ ବହୁତ ବୁଦ୍ଧିମାନ ମା। ଯଦି ମୋ ମାତାପିତା ମଧ୍ୟ ଏପରି ବୁଦ୍ଧିମାନ ହେଇଥାନ୍ତେ ତେବେ ମତେ ବି ପୋଲିଓ ହେଇନଥାନ୍ତା। ସରିତା ଖୁଡ଼ି, ମୁଁ ମଧ୍ୟ ତାରା ଓ ସୋନୁକୁ ପୋଲିଓର ସମସ୍ତ ମାତ୍ରା ଦେଇଛି। ହଁ, ଆମ ସ୍କୁଲରେ ମଧ୍ୟ ଔଷଧ ଦେବା ପାଇଁ ଡାକ୍ତର ଦିଦି ଆସିଥାନ୍ତି, ମାତ୍ର 2 ବୁନ୍ଦା ଦେଇଥାନ୍ତି ଓ କେତେ ଭୟଙ୍କର ରୋଗରୁ ସୁରକ୍ଷା ମିଳିଥାଏ। ହଁ ପିଲାମାନେ, ଆମ ସରକାର ପୋଲିଓରୁ ସୁରକ୍ଷା ପାଇଁ ଏକ ବହୁତ ବଡ଼ ଅଭିଯାନ ଆରମ୍ଭ କରିଛନ୍ତି। ଆମେ ସମସ୍ତେ ମିଶି ତାଙ୍କ ସାହାଯ୍ୟ କରିବା ଆବଶ୍ୟକ। ସାଙ୍ଗମାନେ, କ'ଣ ତମମାନଙ୍କ ଅଞ୍ଚଳରେ ପଲ୍ସ ପୋଲିଓ ଅଭିଯାନ ଅନ୍ତର୍ଗତ ପୋଲିଓର ମାତ୍ରା ଦିଆଯାଇଥାଏ? ଚାଲ ଏବେ ଆମେ ସମସ୍ତେ ଖାଇଦେବା। ସବୁ ଲୋକମାନେ ଖାଇବାକୁ ବସିଗଲେ ଏବଂ ଏକାଠି ବସି କଥା ହେଇ ହେଇ ଖାଉଛନ୍ତି। ତାରା ଓ ତା ପରିବାରର ସଦସ୍ୟ କିଛି ଦିନ ସେଠାରେ ରହି ନିଜ ଘରକୁ ଚାଲିଗଲେ। ତେଣୁ ସାଙ୍ଗମାନେ, ଆଶା କରୁଛୁ ଯେ ତମେମାନେ ଏହି ଭିଡିଓରୁ ବହୁତ ସୂଚନା ପାଇପାରିଥିବ।
ଆମେ ଶିଖିଲୁ ଯେ ଆୟୁ ବଢିବା ସହିତ ଆମ ଶରୀରରେ ଅନେକ ପରିବର୍ତ୍ତନ ହୋଇଥାଏ, ଯେପରି ଶୁଣିବା ଶକ୍ତି ହ୍ରାସ ପାଇବା, ଦେଖିବା ଶକ୍ତି ହ୍ରାସ ପାଇବା ଇତ୍ୟାଦି। ଆମେ ଏହା ମଧ୍ୟ ବୁଝିଲୁ ଯେ ପୋଲିଓ ଏକ ବଂଶଗତ ରୋଗ ନୁହେଁ। ତମେମାନେ ମଧ୍ୟ ତମ ଆଖପାଖର ଲୋକଙ୍କୁ ପୋଲିଓ ସମ୍ବନ୍ଧିତ ସଠିକ୍ ସୂଚନା ଦେବାରେ ସାହାଯ୍ୟ କରିବା ଉଚିତ ଓ ତମ ଗାଁରେ ହେଉଥିବା ପୋଲିଓ ଅଭିଯାନରେ ଭାଗ ନେବା ଆବଶ୍ୟକ।